ପ୍ରତି ବଢୁଛି ଯୁବପିଢ଼ିଙ୍କ ଆଗ୍ରହ। ଫିଟନେସ୍ ପାଇଁ ଜିମ୍ ସାଜିଛି ସମସ୍ତଙ୍କର ପ୍ରଥମ ପସନ୍ଦ। ସେ ମାଂସପେଶୀ ବନେଇବା ପାଇଁ ହେଉ କି ଫିଟ୍ ରହିବା ପାଇଁ, ଦିନକୁ ଦିନ ବଢୁଛି ଜିମ୍ର ଚାହିଦା। ଦିନ ଥିଲା ମେଦବହୁଳତାରେ ଶିକାର ଥିବା ବ୍ୟକ୍ତିମାନେ ଜିମ୍ ଯାଇ ଫିଟ୍ ରହିବାକୁ ଚେଷ୍ଟା କରୁଥିଲେ। ଏବେ କିନ୍ତୁ ଟ୍ରେଣ୍ଡ ବଦଳିଛି। ପତଳା ରହିବା ସହିତ ଫିଟ୍ ରହିବା ପାଇଁ ଯୁବପିଢ଼ିଙ୍କ ପସନ୍ଦ ଜିମ୍। ଏଥିପାଇଁ ନିଜର ବ୍ୟସ୍ତବହୁଳ ଜୀବନରୁ ଜିମ୍ ପାଇଁ ସମୟ ବାହାର କରୁଛନ୍ତି ଲୋକମାନେ। ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବାକୁ ଆଜିର ଯୁବପିଢ଼ି ଜିମ୍ ମୁହାଁ। କେବଳ ଜିମ୍ ଗଲେ ଯେ ଜଣେ ସୁସ୍ଥ ରହିବ ସେ କଥା ନୁହେଁ, ତା ସହିତ ଆମର ଜୀବନଶୈଳୀ ଏବଂ ଖାଦ୍ୟପେୟକୁ ମଧ୍ୟ ବଦଳାଇବାକୁ ପଡ଼ିବ। ତେବେ ଶୁଣନ୍ତୁ ଏ ନେଇ କ'ଣ ରହିଛି ଏକ୍ସପର୍ଟଙ୍କ ମତ। ଜିମ୍ ହେଉଛି ଗୋଟେ ଲାଇଫ୍ ଷ୍ଟାଇଲ୍, ଫିଟନେସ୍ ଇଜ୍ ଏ ଲାଇଫ୍ ଷ୍ଟାଇଲ୍। ଆମକୁ ଏମିତି ନୁହଁ କି ଏଇଟା ଗୋଟେ ବାଧ୍ୟ ହିସାବରେ କରିବା ଦରକାର। ଯେମିତି ଖାଉଛେ ଟାଇମ୍ ବାହାର କରିବାକୁ ପଡ଼ୁନି, ସେମିତି ଫିଟନେସ୍ ପାଇଁ ବି ଟାଇମ୍ ବାହାର କରିବା ଦରକାର ନାହିଁ, ବାହାରିବ ହିଁ ଟାଇମ୍ ଯଦି ଚାହିଁବେ। ସବୁଠୁ ମେନ୍ ଜିନିଷ ହେଉଛି ଯଦି ଆମେ ବାହାର ଖାଇବାଟାକୁ ଅଭଏଡ଼ କରିଦେଲେ, ଗୋଟେ ଡାଏଟ୍ ଭିତରେ 50% ଡାଏଟ୍ ହେଇଗଲା କହିବାକୁ ଗଲେ। ସେକେଣ୍ଡଲି ଆମେ ଯଦି ବାହାରର ତେଲ ଛଣା ଜିନିଷ, ଡିପ୍ ଫ୍ରାଇଡ଼୍ ଜିନିଷ ଏଇଗୁଡ଼ାକୁ ଯଦି ଅଭଏଡ଼ କରିଦେବା, ଦ୍ୟାଟ୍ ମିନ୍ସ ଆମେ ଅଲମୋଷ୍ଟ 50% ଅଫ୍ ଦ ଡାଇଟ୍ ଆମେ କରିଦେଲେ। ଯଦି ସେତକକୁ ଆମେ ଅଭଏଡ଼ କରିଦେଲେ ତାହେଲେ ଆମର ଡାଏଟ୍ କଣ୍ଟ୍ରୋଲରେ ଆସିଯିବ ଏଇ ବିଜି ଶିଡ୍ୟୁଲ୍କୁ ଦେଖିକିନା। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ ମଣିଷକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଆଧୁନିକ ଜୀବନଶୈଳୀ ଏବଂ ଚିନ୍ତାଧାରାକୁ ଆପଣେଇ ନିଜ ଜୀବନ ଏବଂ ସ୍ୱାସ୍ଥ୍ୟକୁ କିପରି ସୁଚାରୁ ରୂପେ ଗଢ଼ି ତୋଳିବା, ସେଥିପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ ଅଛନ୍ତି। ଏମିତିରେ ସହରୀ ସଭ୍ୟତାରେ ଜିମ୍ ପାଲଟିଛି ସମସ୍ତଙ୍କର ପ୍ରଥମ ପସନ୍ଦ। ଡେଫିନେଟଲି 4 ମନ୍ଥ ପରେ ମୋତେ ବହୁତ ଭଲ ଲାଗୁଛି, ଆଉ ଷ୍ଟ୍ରେନ୍ଥ ବି ଗେନ୍ ହେଇଛି, ଆଉ ନିଜକୁ ହେଲ୍ଦି ମୁଁ ମନେ କରୁଛି, ଆଉ ଡାଏଟ୍ ବି କଣ୍ଟ୍ରୋଲ କରୁଛି, ଇଆଡ଼େ ସିଆଡ଼େ ଖାଇବା ବନ୍ଦ କରିଦେଇଛି। ଆକ୍ଚୁଆଲି ଟିକେ ଓଭରୱେଟ୍ ହେଇଗଲା, ତାପରେ ଡେଲି ଲାଇଫ୍ ଷ୍ଟାଇଲ୍ର ଆମର ଯେମିତି କିଛି ବି କାମ ହେଉଛି ଟିକେ ଅଭ୍ୟାସ ହେଉଛି, ବସିଲା ବେଳକୁ ବି ପେଟ କାଟୁଛି, ବ୍ୟାକ୍ ପେନ୍ ବାହାରୁଛି, ଆଉ ଏଇ ବୟସରେ ଏସବୁ ବାହାରିବାଟା ବିଲକୁଲ ଭଲ ନୁହେଁ। ତ ସେଇଥିପାଇଁ ନିଜକୁ ଠିକ୍ କରିବା ପାଇଁ ସେଥିପାଇଁ ଜିମ୍ ଜଏନ୍ କଲି। ଫାର୍ଷ୍ଟ ତ ଟିକେ ଅସୁବିଧା ଲାଗିଲା, ବହୁତ କଷ୍ଟ ହେଲା, ତାପରେ ଧୀରେ ଧୀରେ ଏଇଟା ଗୋଟେ ନର୍ମାଲ୍ ଲାଇଫ୍ର ରୁଟିନ୍ ହେଇଗଲା। ମୋର ଡାଏଟ୍ ପ୍ଲାନ୍ କହିଲେ ମୋର ନର୍ମାଲ୍ ଘରେ ଯାହା ଖାଇବା ସେଇଆ ହିଁ ଖାଉଛି, ବାହାର ଖାଇବା ଆଭଏଡ଼ କରୁଛି, ମେନ୍ କରି ତେଲ ମସଲା। ଏବେ କମ୍ପିଟିସନ୍ ଯୋଗୁଁ 2 ଟାଇମ୍ସ ରହୁଛି, ନାହିଁ ତ ଗୋଟେ ଟାଇମ୍ ରହିବ କମ୍ପିଟିସନ୍। ଖେଳିସାରି ଷ୍ଟେଟ୍ ଲେବୁଲ୍ ଖେଳ ହେଉଛି, ଏବେ ଯାଇଥିଲି ବଲାଙ୍ଗୀର, 4th ପ୍ଲେସ୍ ହେଇଥିଲା। ପୁଣି ଅଛି ଆମର ଓପନ୍ ଅଛି, ଗୋଟେ କମ୍ପିଟିସନ୍ ଅଛି। କେବଳ ଜିମ୍ ଗଲେ ଆପଣ ସୁସ୍ଥ ରହିବେ ସେ କଥା ନୁହେଁ, ଘରେ ରହି ମଧ୍ୟ ଆପଣମାନେ ୱାର୍କଆଉଟ୍ କରିବା ସହିତ ନିଜ ଜୀବନଶୈଳୀକୁ ବଦଳାଇ ପାରିବେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ୍ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।